1990 ମସିହାରେ ଜଣେ 80 ବର୍ଷର ଭାରତୀୟ ବୃଦ୍ଧ କୌଣସି କାମରେ ପାକିସ୍ତାନ ଯାଇଥିଲେ। କରାଚି ଏୟାରପୋର୍ଟରେ କଷ୍ଟମ ଅଫିସର ତାଙ୍କୁ ପାସପୋର୍ଟ ମାଗିଲେ। ବୃଦ୍ଧ ଜଣଙ୍କ ପାସପୋର୍ଟଟି କେଉଁଠି ରଖିଦେଇଥିଲେ ମନେ ନଥିଲା। ବହୁତ ଖୋଜିଲା ପରେ ସେ ପାସପୋର୍ଟଟି ପାଇ ଦେଖାଇଲେ। ଅଫିସର ଜଣକ ପଚାରିଲେ, ଆପଣ ଆଗରୁ କେବେ ଏଠାକୁ ଆସିଥିଲେ? ବୃଦ୍ଧ ଜଣକ ଉତ୍ତର ଦେଲେ, ହଁ ଆସିଥିଲି। ଅଫିସର ଜଣକ କହିଲେ, ତାହେଲେ ଆପଣ ନିଶ୍ଚୟ ଜାଣିଥିବେ ପାକିସ୍ତାନ ମାନେ ଆପଣଙ୍କ ପାସପୋର୍ଟ ଚେକ୍ କରିବେ ବୋଲି। ବୃଦ୍ଧ ଜଣକ ଉତ୍ତର ଦେଲେ, ଶେଷ ଥରକ ମୁଁ 1940 ମସିହାରେ ଆସିଥିଲି। ସେତେବେଳେ ମୋ ପାସପୋର୍ଟ ଚେକିଂ କରିବା ପାଇଁ ଏଠାରେ କେହି ପାକିସ୍ତାନୀ ନଥିଲେ। ଏବଂ ଦୁଃଖରେ କହିଲେ, ଭାରତକୁ ଖଣ୍ଡ ଖଣ୍ଡ କରିଦିଆଯାଇଛି। ତେଣୁ ଆଜି ମଧ୍ୟ ଆମ ଦେଶ ମଧ୍ୟରେ ମୁଁ ଅଛି, କିନ୍ତୁ ଦୁଃଖର ବିଷୟ ଏଥିପାଇଁ ପାସପୋର୍ଟ ମୋତେ ଦେଖାଇବାକୁ ପଡ଼ୁଛି। ଏହା ଗଳ୍ପ ହେଲେ ବନ୍ଧୁଗଣ, ଏହା ସତ୍ୟ କଥା। ତେଣୁ ନିଶ୍ଚିନ୍ତ ଏହି ଗଳ୍ପ ଉପରେ ସମସ୍ତେ ମତାମତ ଦେବେ। ଭାରତ ମାତା କି ଜୟ। ମୁଁ ବିକାଶ କୁମାର ସାହୁ ଏଇଭଳି ଆପଣଙ୍କ ପାଇଁ ଛୋଟ ଛୋଟ ଶିକ୍ଷଣୀୟ ଗଳ୍ପ ଆଣିବି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଫେସବୁକ୍ ପେଜଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ, ନମସ୍କାର।